ଅଛି ମାନନୀୟ ସେକ୍ରେଟେରୀ ଟୁ ଅନରେବୁଲ ସିଏମ୍ 5T ଶ୍ରୀ ଭି ପାଣ୍ଡିଆନ ସାର୍ ମହୋଦୟଙ୍କର ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ ବର୍ତ୍ତମାନ 76ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ ପ୍ରିୟ ଭାଇ ଓ ଭଉଣୀମାନେ ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି ଜଣେ ଭାରତୀୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ ପଣ୍ଡିତ ନେହେରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସର୍ଦ୍ଦାର ପଟେଲ ମୌଲାନା ଆଜାଦ ଡକ୍ଟର ବି ଆର୍ ଆମ୍ବେଦକର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳ ଗୌରବ ମଧୁସୂଦନ ଦାସ ନବକୃଷ୍ଣ ଚୌଧୁରୀ ଗୋପବନ୍ଧୁ ଚୌଧୁରୀ ଶହୀଦ ଲକ୍ଷ୍ମଣ ନାୟକ ବୀର ସୁରେନ୍ଦ୍ର ସାଏ ବକ୍ସି ଜଗବନ୍ଧୁ ମା ରମା ଦେବୀ ମାଳତୀ ଚୌଧୁରୀ ଡକ୍ଟର ହରକୃଷ୍ଣ ମହତାବ ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଆମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଗତ 75 ବର୍ଷରେ ଦେଶ ଅନେକ ମାଇଲଷ୍ଟୋନ୍ ହାସଲ କରିଛି 75 ବର୍ଷରେ ଓଡ଼ିଶା ଅନେକ ଲ୍ୟାଣ୍ଡମାର୍କ ହାସଲ କରି ଦେଶକୁ ରାସ୍ତା ଦେଇଛି ଓଡ଼ିଶାର ଆଜି ଟ୍ରାନ୍ସଫର୍ମେସନର ନୂଆ ଯୁଗ ଆରମ୍ଭ ହୋଇଛି।